ଏଇଟା ସୌଭାଗ୍ୟ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଭାଗବତରେ ଲେଖା ଅଛି। ସାଧୁ ସଙ୍ଗ କହିଲେ ଏଠି ଯେ ଷଷ୍ଠା ପୁରୁଷ, ଯେ ପୁରୁଷୋତ୍ତମ, ଆମେ ତାଙ୍କୁ ଆସୀନ କରି ସତ୍ସଙ୍ଗରେ ଯୋଗଦାନ କରିଛେ, ତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରିବା, ତାଙ୍କୁ ଦର୍ଶନ କରିବା, ତାଙ୍କର ଗୁଣ କୀର୍ତ୍ତନ କରିବା, ତାଙ୍କୁ ପ୍ରଣାମ କରିବା ଏବଂ ତାଙ୍କର ଭଜନ କୀର୍ତ୍ତନ ଆଳାପ ଆଲୋଚନା ଭିତର ଦେଇ ଆମେ ପ୍ରେରଣାପୁଷ୍ଟ ହେବା। ଏଇ ସକାଶେ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଆଶୀର୍ବାଦ ବହନ କରି ଏ ସତ୍ସଙ୍ଗ ଧାରାବାହିକ ଭାବରେ ଚାଲିଛି। କେବଳ ଏଇଠି ନୁହଁ, ଜଗତସିଂହପୁରରେ ନୁହଁ, ସର୍ବତ୍ର। ଆଜି ଗୋଟେ ସତ୍ସଙ୍ଗ ଥିଲା ଆମ ଗାଁ ପାଖରୁ ପ୍ରାୟ 4 କିଲୋମିଟର ଦୂରରେ। ମୁଁ କାଲି ତାଙ୍କୁ ମନା କରିଥିଲି ଯେ ମୁଁ ସେ ସତ୍ସଙ୍ଗ ଯିବିନି, କାରଣ ଡିଡ଼ୁ ଆମର ମୋତେ ଫୋନ୍ କରି କହିଛି ମୁଁ ନିଶ୍ଚିତ ଭାବରେ ଯିବି। ବର୍ଷା ହେଲା ପ୍ରବଳ, ମୁଁ କହିଲି ବର୍ଷା ହେଲେ ବି ଆମେ ଯିବୁ, ପ୍ରୋଗ୍ରାମ୍ ହେଇଛି ମାନେ ଆମେ ଯିବୁ। ପ୍ରସଙ୍ଗ ହେଉଛି ଏ ଭାଦ୍ରବ ସତ୍ସଙ୍ଗ ପରିପ୍ରେକ୍ଷୀରେ ଆମେ ବହୁ ବିଷୟ ଆଲୋଚନା ହେଉଛି, ବହୁ ବିଷୟ ଆଲୋଚନା ମଧ୍ୟ ଆମେ ଶୁଣୁଛେ। ଆଜି ମୋର କହିରଖେ, ଆଜି ଯେଉଁ ବିଷୟବସ୍ତୁ ଅଛି ଶ୍ରୀ ଶ୍ରୀ ଠାକୁରଙ୍କର ଦେଓଘର ଆଗମନ ବିଷୟବସ୍ତୁ ଅଛି, ସେ ପ୍ରସଙ୍ଗରେ ମୁଁ ଅଳ୍ପ ଟିକିଏ ପ୍ରଥମେ କହୁଛି। ଠାକୁର ଜଳବାୟୁ ପରିବର୍ତ୍ତନ ପାଇଁ ପାବନା ହିମାୟତପୁର ଛାଡ଼ି ଦେଓଘର ଆସିନଥିଲେ, ଏଇଟା ମନେ ରଖିବେ। ସିଏ ହେଉଛନ୍ତି ଇଚ୍ଛାମୟ, ସିଏ ଯେତେବେଳେ ଯାହା ଇଚ୍ଛା କରନ୍ତି ତାହା ସେ କରନ୍ତି। ତାଙ୍କର ଇଚ୍ଛାର ଟେର୍ ବି କେହି ପାଇବେନି। ଇଷ୍ଟ ପ୍ରସଙ୍ଗରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କହିଛନ୍ତି ଯେ ଠାକୁର ଜଳବାୟୁ ପରିବର୍ତ୍ତନ କରିବା ପାଇଁ ଦେଓଘର ଆସିନଥିଲେ। ଠାକୁର କାହିଁକି ଦେଓଘର ଆସିଥିଲେ ସେଇଟା ସିଏ ଜାଣିଛନ୍ତି। ଶ୍ରୀରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି ଅଯୋଧ୍ୟା ଛାଡ଼ିକିରି ଦଣ୍ଡକାରଣ୍ୟରେ ବୁଲି ବୁଲି ଯାଇକିରି ଶ୍ରୀଲଙ୍କାରେ ପହଞ୍ଚିଲେ। ସେ କାହିଁକି ଗଲେ ବଣକୁ ଗଲେ? ବଣକୁ ନ ଯାଇଥିଲେ ତାଙ୍କର କେହି କିଛି କରିପାରିନଥାନ୍ତେ, କାରଣ ତାର ପିତା ମନା କରୁଛନ୍ତି ଯେ ମୁଁ ଗୋଟେ ଦୁର୍ବଳ ମୁହୂର୍ତ୍ତରେ କ'ଣ କେଉଁଠି ଶପଥ କହିଥିଲି ବୋଲି ତୁ ବଣକୁ ଯିବୁନି, ମୁଁ ତୋତେ ଆଦେଶ କରୁଛି ତୁ ବଣକୁ ଯିବୁନି। କିନ୍ତୁ ସେ ବଣକୁ ଗଲେ, କାହିଁକି? ସେଇଟା ତାଙ୍କର ଲୀଳା, ତାଙ୍କର ଇଚ୍ଛା, ତାଙ୍କର ଲୀଳା। ସେ ସାଧୁମାନଙ୍କୁ ପରିତ୍ରାଣ କରିବାକୁ ଯେତେବେଳେ ଆସିଛନ୍ତି, ବିଭିନ୍ନ ପ୍ରକାର ଆସୁରିକ ଶକ୍ତିରେ ସାଧୁମାନେ ଯେଉଁଠି ହନ୍ତସନ୍ତ ହେଉଛନ୍ତି, ସେଇ ଆସୁରିକ ଶକ୍ତିକୁ ଦମନ କରିବା ପାଇଁ ସେ ବଣକୁ ଗଲେ। ଶ୍ରୀକୃଷ୍ଣଚନ୍ଦ୍ର ଜନ୍ମଗ୍ରହଣ କଲେ କେଉଁଠି? ଶ୍ରୀକୃଷ୍ଣଚନ୍ଦ୍ର ଜନ୍ମଗ୍ରହଣ କଲେ ମଥୁରା। ଶ୍ରୀକୃଷ୍ଣଚନ୍ଦ୍ର ଜନ୍ମଗ୍ରହଣ କଲେ ମଥୁରାରେ, ବଂଶର ବନ୍ଦୀଶାଳାରେ। ରାତାରାତି ସେ ଗୋପପୁରକୁ ଆସିଲେ, ନନ୍ଦଘରଙ୍କ ଘରକୁ ଆସିଲେ। ସେଠି କୈଶୋର ଅବସ୍ଥା ପର୍ଯ୍ୟନ୍ତ ସେଠି ରହିଲେ ଏବଂ ତାପରେ ପୁଣି ସେ ମଥୁରାକୁ ଗଲେ ଧନୁଯାତ୍ରା ଦେଖିବା ପାଇଁ। ଜରାସଣ୍ଡ ତାଙ୍କୁ ରଖେଇ ଦେଲାନି, ଏଇଟା ଆମେ କହୁ। ସତରେ କ'ଣ ଜରାସଣ୍ଡ ତାକୁ ରଖେଇ ଦେଲାନି? ସତରେ ଜରାସଣ୍ଡ ତାକୁ ରଖେଇ ଦେଲାନି? ଜରାସଣ୍ଡକୁ ସେ ଯିଏ ଏ ଦୁନିଆର ସୃଷ୍ଟି ସ୍ଥିତି ଲୟର
କାର୍ଯ୍ୟକାରଣ ନିଜେ ଯେ ସ୍ୱୟଂ ସେ ଗୋଟେ ଫୁଟକାରୀ ମାରିଦେଇଥିଲେ ଜଳାସନ ଉଡ଼ି ଯାଇଥାନ୍ତା, ଯାଇଥିଲା ମଧ୍ୟ। ଗୋମନ୍ତକ ପର୍ବତରେ ଯେତେବେଳେ ଜରାସନ୍ଧ ତାର ମିତ୍ର ଶକ୍ତିମାନଙ୍କୁ ନେଇକି ଆକ୍ରମଣ କଲା, ସେଠି ଆଉ କେହି ନାହାନ୍ତି, କୃଷ୍ଣ ବଳରାମ ଅଛନ୍ତି, ଆଉ କେହି ନାହାନ୍ତି। କୃଷ୍ଣ ବଳରାମ ଦୁଇ ଜଣ ମିଶିକିରି ଜରାସନ୍ଧର ବିଶାଳ ବାହିନୀକୁ ପଛକୁ ହଟେଇଦେଲେ, ଜରାସନ୍ଧ ମରିଥାନ୍ତା ସେଦିନ। ବଳରାମଙ୍କ ହାତରେ ଶ୍ରୀକୃଷ୍ଣ କହିଲେ, ଭାଇ ତାର ଟାଇମ୍ ହେଇନି, ତାକୁ ଟିକେ ଆଉ ଟିକେ ଟାଇମ୍ ଦିଅ, ଏଇଟା ତାଙ୍କ ଇଚ୍ଛା। ଏବଂ ସେ ତାପରେ ସମଗ୍ର ଯାଦବ ବାହିନୀକୁ ଧରି ଦ୍ୱାରକା ଆସିଲେ। ଦ୍ୱାରକାରେ ସେ ମହଲ ବନେଇକିରି ରାଜ୍ୟ ବନେଇକିରି ସେ ରହିଲେ, ରାଜା ହେଇକି ରହିଲେ, ସମ୍ରାଟ ହେଇ ରହିଲେ। କିଏ ସେ ଗଲା ଶ୍ରୀକୃଷ୍ଣ, ସେ ଦ୍ୱାରକା ରାଜା ହେଇକି ରହିଲେ। ବହୁ ବୈଚିତ୍ର୍ୟମୟ ତାଙ୍କର ଲୀଳା, କାହିଁକି ସେ ମଥୁରାରୁ ଦ୍ୱାରକା ଆସିଲେ, କ'ଣ ପାଇଁ ଦ୍ୱାରକାକୁ ପୁଣି ସମୁଦ୍ର ଜଳରେ ଡୁବେଇ ଦେବାକୁ ପଡ଼ିଲା, କ'ଣ ପାଇଁ ଏରକାର ବନରେ ତାଙ୍କର ସମଗ୍ର ସନ୍ତାନମାନଙ୍କୁ ବଦ୍ଧ କରାଗଲା, ଜାଣିଶୁଣି ସେଇଟା ସେ ଜାଣିଛନ୍ତି, ଆମେ କହିପାରିବାନି। ଆମେ ପୁରାଣ ପଢ଼ୁଛେ, ପୁରାଣ କଥା ଗପିଲେ, ଇତିହାସ ପଢ଼ୁଛେ, ଇତିହାସ କଥା ଗପିଲେ, କିନ୍ତୁ ଯୁଗେ ଯୁଗେ ତାଙ୍କର ଯେଉଁ ଲୀଳା, ସେ ଲୀଳା ବିସ୍ତାରିତ ହେବା ପାଇଁ, ପ୍ରଚାର ପ୍ରସାର ହେବା ପାଇଁ ସେ ଏପରି କରନ୍ତି। ଆମେ ଜାଣିଛେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ସେ ଜନ୍ମଗ୍ରହଣ କଲେ, ସେଠି ସନ୍ନ୍ୟାସ ଗ୍ରହଣ କଲେ, ସେଇଠି ସଂକୀର୍ତ୍ତନ କଲେ, ସେଇଠୁ ବୃନ୍ଦାବନ ଗଲେ। ବୃନ୍ଦାବନରେ ସେଠି ନିତ୍ୟାନନ୍ଦ ମହାପ୍ରଭୁଙ୍କ ଠାରୁ ଯୁକ୍ତିତର୍କରେ ପରାସ୍ତ ହେଲେ, ନିୟମ ଦୃଷ୍ଟିରୁ ସେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଦୀକ୍ଷା ଗ୍ରହଣ କରିବା କଥା, କିନ୍ତୁ ସେଠି ସେ ତାଙ୍କର ଭିଟୋ ପାୱାର ଦେଲେ, ତାଙ୍କର ଷଡ଼ଭୁଜ ଚୈତନ୍ୟ ମୂର୍ତ୍ତି ସେ ଦେଖେଇଲେ, ନିତ୍ୟାନନ୍ଦ ମହାପ୍ରଭୁ ସରେଣ୍ଡର କଲେ, ତାଙ୍କ ଦୀକ୍ଷା ଗ୍ରହଣ କଲେ। ବୃନ୍ଦାବନରୁ ସେ ଆସିଲେ କେଉଁଠିକି, ନୀଳାଚଳ ଧାମ ପୁରୀ ଧାମକୁ ଆସିଲେ, ଏବଂ ପୁରୀ ଧାମରେ ହିଁ ତାଙ୍କର ଲୀଳାଟା ବହୁତ ବିସ୍ତାର ଲାଭ କଲା। ଏଇଟା ଯୁଗ ଯୁଗର କଥା। ଯେଉଁଦିନ ଭୈରବୀ ବ୍ରାହ୍ମଣୀ ଗଙ୍ଗା ନଦୀ ପଞ୍ଚବଟୀ ଘାଟରେ ଭୈରବୀ ବ୍ରାହ୍ମଣୀ ଯେଉଁଦିନ ଓହ୍ଲେଇଲେ ଡଙ୍ଗାରୁ, ସେ ଶୁଣିବାକୁ ପାଇଲେ ଯେ ଗୋଟିଏ ବାଳକ ଈଶ୍ୱରଙ୍କ ନାମରେ ପାଗଳ ହୋଇଯାଇଛି, ଏବଂ ସେ ତତ୍କ୍ଷଣାତ୍ ସେ ବାଳକୁ ଦେଖିବାକୁ ଚାହିଁଲେ। ସମସ୍ତେ ମନା କରୁଛନ୍ତି, ନା ସେ ବାଳକ କେଉଁଠି ବୁଲୁଥିବ, କେଉଁଠି ଖାଉଥିବ, କୁକୁର ଖାଉଛି ଗୋଟିଏ ପଟରେ, ସେ ଖାଉଛି ଗୋଟିଏ ପଟରେ, କେଉଁଠି ବୁଲୁଛି, କ'ଣ କରୁଛି, ତା ଠିକଣା ନାହିଁ, ପାଗଳଟେ। ନା ରେ ଭାଇ, ଏ ଦୁନିଆରେ ସମସ୍ତେ ପାଗଳ, କିଏ ଧନ ପାଇଁ ପାଗଳ, କିଏ ଯୌବନ ପାଇଁ ପାଗଳ, ସେଇ ବ୍ୟକ୍ତି ଧନ୍ୟ ଯିଏ ଈଶ୍ୱରଙ୍କ ପାଇଁ ପାଗଳ ହେଇଛି। ମୁଁ ତାକୁ ତତ୍କ୍ଷଣାତ୍ ଦେଖିବାକୁ ଚାହେଁ। ଯୁଗେ ଯୁଗେ ତାଙ୍କର ଲୀଳାର ରହସ୍ୟ ମଣିଷ ବୁଝିପାରିବନି। ଆମେ ଯୁକ୍ତି କରି ବସୁ, ତର୍କ କରି ବସୁ, ବହୁତ କଥା ଆମେ ଜାଣିଛୁ ବୋଲିକି ଆମେ ଆରୋପ କରୁ, ଆମେ କହୁ କହୁ କେତେ କଥା କହି ପକାଉ, କିନ୍ତୁ ତାଙ୍କ କଥା କହିବା ଏତେ ସହଜ କଥା ନୁହେଁ। ସେଇଥିପାଇଁ ସେ ତାଙ୍କ ବାଣୀରେ କହିଲେ, ପୁରୁଷୋତ୍ତମେ କୃତି ଆଚରଣ, ତିନି ନା ବୋଝାଲେ ବୋଝେ କୋନ ଜନ। ପୁରୁଷୋତ୍ତମଙ୍କ କୃତି ଆଚରଣ ସେ ନ ବୁଝାଇଲେ ବୁଝେ କେଉଁ ଜନ, ତେଣୁ ସେ ଦୟାକରି ଯାହା ବୁଝେଇଛନ୍ତି ଆମେ ତାହା ହିଁ କହୁଛେ, ଯେତିକିଟି ଆମେ ଜାଣିଛେ। ତାଙ୍କ କଥା ସମ୍ପୂର୍ଣ୍ଣ କିଏ ଜାଣିଛି, କେହି ଜାଣିନାହାନ୍ତି। ତାଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଜଣେ କହିପାରିବେ, ସିଏ ହେଉଛନ୍ତି ପରମ ପୂଜ୍ୟପାତ ଶ୍ରୀ ଶ୍ରୀ ବର୍ତ୍ତା, ଆଉ କେହି ନୁହନ୍ତି। ତେଣୁ
ସେ କାହିଁକି ପାବନା ହିମାୟତପୁର ଛାଡ଼ିକିରି ଦେହଘରକୁ ଆସିଲେ ଏ କଥା ଆମେ କହିପାରିବୁନି। ସେ ସେ ବଡ଼ଟା ସେ କଥା କହିଛନ୍ତି, ସେ କାହିଁ ଆସିଲେ ସେ କଥା ସେ ଜାଣିଛନ୍ତି। ଆଜି ସେପ୍ଟେମ୍ବର 2 ପୂର୍ବାହ୍ନରେ ସେ ଆସି ପହଞ୍ଚିଲେ ଦେଓଘରରେ ଏବଂ ଓହ୍ଲେଇଲେ ଗାଡ଼ିରୁ ଟ୍ରେନରୁ। ସେତେବେଳକାର ସମୟରେ ଗୋଟେ ଆମ୍ବାସଡର କାର୍ ତାଙ୍କ ପାଇଁ ରିଜର୍ଭ କରି ରଖାହେଇଥିଲା। ସେ ଆମ୍ବାସଡର କାର୍ରେ ସେ ବସିକିରି ବର୍ତ୍ତମାନ ଯେଉଁଠି ମେମୋରିଆ ଅଛି ଦେଓଘର ଆଶ୍ରମକୁ ଯାଇଛନ୍ତି ଯେଉଁମାନେ, ବର୍ତ୍ତମାନ ଯେଉଁଠି ମେମୋରିଆ ଅଛି ଦେଖୁଛୁ ଆଉ କ'ଣ ବୁଝୁ, ବର୍ତ୍ତମାନ ଯେଉଁ ମେମୋରିଆ ଅଛି ସେଇ ମେମୋରିଆ ନାଁ ଥିଲା ସେତେବେଳେ ବଡ଼ାଲ ବାଙ୍ଗଲୋ। ପରବର୍ତ୍ତୀ ସମୟରେ ଠାକୁର ଯେତେବେଳେ ରହିଲେ ସେ କ୍ୟାମ୍ପସର ନାଁ ହେଲା ଠାକୁର ବାଙ୍ଗଲୋ, ଏବଂ ବର୍ତ୍ତମାନ ସେ ଯେଉଁଠି ପ୍ରଥମେ ଆସି ରହିଥିଲେ ଯେଉଁ ବିଲ୍ଡିଂରେ ସେଇଟା ମେମୋରିଆ ବର୍ତ୍ତମାନ ଅଛି, ତାଙ୍କ ସ୍ମୃତିରେ ଆଜି ସେଇଠି ରଖାଯାଇଛି। ସେ ଆସି ସେଇଠି ପହଞ୍ଚିଲେ, ହଠାତ୍ ଏତେ ଗୁଡ଼ାଏ ଲୋକ ଆସି ପହଞ୍ଚିଗଲେ ତାଙ୍କ ସାଙ୍ଗରେ, କ'ଣ ଖାଇବେ? ସେତେବେଳକା ସମୟରେ ଯେ ସୁଶୀଲ ଚନ୍ଦ୍ର ବସୁ, ରାଜେନ୍ଦ୍ରନାଥ ମଜୁମଦାର ଯେଉଁମାନେ ଭକ୍ତମାନେ କର୍ମୀମାନେ ଆଗରୁ ଆସି ବ୍ୟବସ୍ଥା କରିଥିଲେ, ଚୁଡ଼ା ଦହି ଆଉ ଗୁଡ଼ ଏ ବ୍ୟବସ୍ଥା ହେଇଥିଲା, ସେଇ ଚକଟା ହେଇକି ସମସ୍ତଙ୍କୁ ଦିଆଗଲା। ଏଇଟା ହେଉଛି କଥା, ଦେଓଘର ଆଗମନ ଏଇ ସ୍ମରଣଟାକୁ ମନେ ରଖିବା ପାଇଁ ପରମ ପୂଜ୍ୟପାତ ଶ୍ରୀ ଶ୍ରୀ ବରଦା ଏଇ ଦିନଠାରୁ ଅନୁକୂଳାବ୍ଦ ଏଇଟା ପ୍ରଚଳନ କଲେ, ଅନୁକୂଳାବ୍ଦ ପ୍ରଚଳନ କଲେ ଶ୍ରୀ ଶ୍ରୀ ବରଦା। ତେଣୁ ଦେଓଘର ସେ ଆସିଲେ ତାଙ୍କର ଅବଶିଷ୍ଟ ଲୀଳା କରିବା ପାଇଁ, ତାଙ୍କର ବାଲ୍ୟ, ତାଙ୍କର କୈଶୋର, ତାଙ୍କର ଯୌବନ ଏ ସମସ୍ତ ଲୀଳା ପାବନାର ହିମାୟତପୁର ଏବଂ କୁଷ୍ଟିଆ ସହର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ସେ ପ୍ରକଟ କରିଛନ୍ତି। ପରିଣତ ବୟସରେ ସେ ଦେଓଘର ଆସିଲେ ଏବଂ ପରିଣତ ବୟସରେ ସେ ଦେଓଘର ଆସି ପହଞ୍ଚିଲେ ପିତାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ପାବନା ହିମାୟତପୁର ସତ୍ସଙ୍ଗ ଆଶ୍ରମ ଯେପରି ଭାବରେ ଗଢ଼ି ଉଠିଥିଲା ବିଭିନ୍ନ ପ୍ରତିଷ୍ଠାନ ମାଧ୍ୟମରେ, ତାଙ୍କର ପୁତ୍ର ଆମ ସମସ୍ତଙ୍କର ଶ୍ରୀ ଶ୍ରୀ ବରଦା ସେହିପରି ଅନୁଷ୍ଠାନ ସବୁ ଗଢ଼ି ତୋଇଲେ ଦେଓଘରରେ, ଯେମିତି ବାପାଙ୍କର ମନ କଷ୍ଟ ନ ହୁଏ। ସେତେବେଳକାର ସମୟରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ସେ ପାବନା ହିମାୟତପୁର ସତ୍ସଙ୍ଗ ଆଶ୍ରମରେ ଛାଡ଼ି ଆସିଥିଲେ। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ସେତେବେଳେ ତାକୁ ଏନକ୍ରୋଚ୍ କଲା ଏବଂ କହିଥିଲା କମ୍ପେନ୍ସେସନ୍ ଦେବ, ଦେଲାନି। ଠାକୁର ବି ସେତେବେଳେ 1.5 କୋଟି ଟଙ୍କା ମାନେ ବର୍ତ୍ତମାନ କେତେ 1000 କୋଟି ଟଙ୍କା ହେବ, କିନ୍ତୁ ଠାକୁର ଦିନକ ବି ମଧ୍ୟ ଅନୁଶୋଚନା କରିନାହାନ୍ତି ଯେ ଏତେ ଗୁଡ଼ାଏ ସମ୍ପତ୍ତି ନଷ୍ଟ ହୋଇଗଲା, ଏତେ ଗୁଡ଼ାଏ ସମ୍ପତ୍ତି ସେଠି ରହିଗଲା, ଏକଥା ଠାକୁର କେବେ କହିନାହାନ୍ତି। କାରଣ ତାଙ୍କର ଠାକୁରଙ୍କ ଆଇଡ଼ିଓଲୋଜି ହେଉଛି କ'ଣ ଆଇଡ଼ିଓଲୋଜି, ମଣିଷ ଆପଣା ଟଙ୍କା ପର ମଣିଷ ଆପଣା ଟଙ୍କା ପର ଯେତେ ପାରୁଛ, ଆମେ କଥା ବୁଝିନୁ ଯେ ବାଣି, ଆମେ ସେ ବାଣୀକି ବୁଝିଛୁ। କ'ଣ ବୁଝିଛୁ? ଟଙ୍କା ଆପଣା ମଣିଷ ପର ଯେତେ ପାରୁଛ ଟଙ୍କା ଧର, ଆମେ ୟାକୁ ବୁଝିକି ଏଇଥିରେ ଆମେ ସମେତ ଚାଲିଛୁ ଚାଲୁଛନ୍ତି ଚାଲୁନୁ। ହେଲେ ଆମର ଏଠି ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କୁ କୁହାଯିବ ତୁମର ଏ ଯେଉଁ କୋଠା ଗୁଡ଼ା କରିଛ ସେ ଯେଉଁ ଖଣ୍ଡେ ଦେଲ, ଆମେ ସେଠି ସତ୍ସଙ୍ଗୀ ମାନେ ରହିବୁ, ଦେବେ ସେ ତା'ର ବହୁ ଅଭାବ, କାରଣ ସେ କୋଟିପତି, ଯେତେ କୋଟିପତି ହେବ ସେତେ ଅଭାବ ମଣିଷର, ବହୁ ଅଭାବ। ସିଏ କହିବେ ମୁଁ ଗରିବ ଲୋକ, ମୁଁ କେଉଁଠୁ କ'ଣ ପାଇବି, କାହାକୁ କ'ଣ ଦେବି, କ'ଣ ବୁଝିହେଉଛି? ଯିଏ ଦିଏ ସେ ବଡ଼ ଲୋକ, ଯିଏ ମାଗେ ଯାହା ଧନ ଅଛି ସେ ମାଗେ। ଶ୍ରୀ ଶ୍ରୀ ବରଦା ଥରେ କହୁଥିଲେ ଯାହାର ନାହିଁ ସିଏ ଦିଏ,
ଆଉ ଯାହାଙ୍କର ଅଛି ସେ ଖାଲି ମାଗନ୍ତି। ଆମେ ସେଇ ଆମେ ଏଇ ଯେଉଁ ଦ୍ୱିତୀୟ କାଟାଗୋରୀରେ ଆମେ ସମସ୍ତେ ଯାଉ। ପ୍ରସଙ୍ଗଟା ମୁଁ ସେ ପ୍ରସଙ୍ଗଟା ବେଶୀ ଲମ୍ବିବାକୁ ଚାହୁଁନି। ଦେଓଘର ଠାକୁର ଆସିଲେ, ତାଙ୍କର ଲୀଳା ଏଠି ବିଦୃତ କଲେ। ଦେଓଘରରେ ମଧ୍ୟ ସ୍ଥାନୀୟ ଲୋକ ଯେଉଁମାନେ ପଣ୍ଡା ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ରଖେଇ ଦେବା ପାଇଁ ରାଜି ହେଲେନି। ତାଙ୍କର ପ୍ରତିପତ୍ତି ହ୍ରାସ ହେବ ଏଇ ଆଶଙ୍କା କରି ସେଇଠିକୁ ବାହାର କରିଦେବା ପାଇଁ ତାଙ୍କୁ ଚେଷ୍ଟା କରାଗଲା। ବହୁ ବ୍ୟବସ୍ଥା ମାନେ ବହୁ ଅକଥନୀୟ ଅତ୍ୟାଚାର ଠାକୁର ଏବଂ ତାଙ୍କ ପରିବାର ଉପରେ କରାହେଇଛି। ଠାକୁର କିଛି ଦିନ ପାଇଁ ଦୁମକା ମଧ୍ୟ ଚାଲିଗଲେ। ସେତେବେଳକାର ବର୍ତ୍ତମାନ ଦେଓଘରଟା ସେତେବେଳକାର ସାନ୍ତାଳ ପ୍ରଗଣା ଡିଷ୍ଟ୍ରିକ୍ଟରେ ଥିଲା, ତା ରାଜଧାନୀ ହେଡ଼କ୍ୱାର୍ଟର ଥିଲା ଦୁମକା। ବର୍ତ୍ତମାନ ଦେଓଘର ଗୋଟିଏ ସ୍ୱତନ୍ତ୍ର ଡିଷ୍ଟ୍ରିକ୍ଟ ହେଇଛି ଏବଂ ତାର ହେଡ଼କ୍ୱାର୍ଟର ଦେଓଘର ଇଟସେଲ୍ଫ। ଦୁମକା ମଧ୍ୟ ଚାଲିଗଲେ। ମାସାଧି କାଳ ଯାଇ ସେଠି ମୁଖାର୍ଜୀ ବିଲ୍ଡିଂରେ ରହିଲେ ଠାକୁର, ଏବଂ ତାପରେ ପୁଣି ଦେଓଘରକୁ ଆସିଲେ। ସାରା ଜୀବନ ଧରି ଠାକୁର ତାଙ୍କ ଲୀଳା ଭିତରେ ଆମକୁ ଗୋଟିଏ ଶିକ୍ଷା ଦେଇଛନ୍ତି। ସେ ଶିକ୍ଷାଟି କ'ଣ ଗୋଟିଏ ବାକ୍ୟରେ ମୁଁ କହିବି। ସେ ଶିକ୍ଷାଟି ହେଉଛି ସିମ୍ପଲ୍ ଲିଭିଂ ଆଣ୍ଡ ହାଇ ଥିଙ୍କିଂ, ଯେଉଁଟା ହେଉଛି ଆର୍ଯ୍ୟ ପରମ୍ପରା। ଆମେ ସହଜ ସରଳ ଭାବରେ ଜୀବନଯାପନ କରିବା ଏବଂ ଉଚ୍ଚ ଚିନ୍ତା ନେଇକରି ରହିବା, ଏଇଟା ଠାକୁର ଆମକୁ ଶିକ୍ଷା ଦେଇଛନ୍ତି। ସାରା ଜୀବନ ଯଦି ଠାକୁରଙ୍କ ଲୀଳାକୁ ଯଦି ଆମେ ଅବଲୋକନ କରିବା, ଆମେ ଦେଖିବା ଧନ ଦୌଲତ କିଛି ନାହିଁ ତାଙ୍କ ପାଖରେ, କିନ୍ତୁ ମଣିଷର ଅଭାବ ନାହିଁ। ଠାକୁର କହିଛନ୍ତି ମଣିଷ ହେଉଛି ସମ୍ବଳ, ମଣିଷ ହେଉଛି ସମ୍ପଦ, ଧନ ଦୌଲତ କିଛି ନୁହେଁ। ଏ କଥା ଠାକୁର କହିଛନ୍ତି, ଆମେ କହିପାରିବା? ଆମେ କହିପାରିବା ଆମର ସମ୍ପଦ କ'ଣ? ଟଙ୍କା ପଇସା କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ ଯେତେ ବଢ଼ିବ ମାସି ପହଞ୍ଚିଲି ତ ପହଞ୍ଚିକି ସାଙ୍ଗେ ସାଙ୍ଗେ ଗଲି ଟିକେ ଡିଡ଼ୁ ଘରକୁ ଗଲି, ଗୋଟେ ପାଣି ଟିକେ ପିଇବା କ'ଣ ଡିଡ଼ୁ ଘରକୁ ଗଲି। ସତ୍ସଙ୍ଗ କଥା କିଛି ନାହିଁ, ସତ୍ସଙ୍ଗ ହେଉଛନ୍ତି ସେସବୁ କିଛି ନାହିଁ। ଦାଦା ମୁଁ ଭୁବନେଶ୍ୱରରେ ଜାଗା କିଣିଛି, ଆମ ଜୀବନ ହେଉଛି ଏଇଠି।